ଆପଣ ମାନେ ଦେଖୁଛନ୍ ଆମେ ପୁରା ରେଡି ଏବେ ତ କେହି ଯିବାର ଲାଗି ରେଡି ହେଟା ମୁଇଁ କହୁଛେ ଦେଖ ଇଆଡ଼େ ଅଛନ୍ ଆମର ଲିପୁ ବ୍ରୋ ଯେନ୍କି କଲେଜ ଯାଉଛନ୍ ତ ସେମାନଙ୍କୁ ଟିକେ ଯିମା ବସ୍ ଷ୍ଟାଣ୍ଡରେ ଛାଡ଼ିଦେମା ରାସ୍ମା ଆରୁ ଆମେ ବି ତାର ପଛେ କଲେଜ ଯିମା ଆରୁ ତ ଏବେ ଯିମା ସିଧା ବସ୍ ଷ୍ଟାଣ୍ଡକେ ତ ତାଙ୍କେ ସେନେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେମା ଆରୁ ଆସ୍ମା ତାର ପଛେ ଆମେ ବି ରେଡି ହେଇକରି କଲେଜ ଯିମା ଆରୁ ହଉ ଏବେ ସିଧା ବସ୍ ଷ୍ଟାଣ୍ଡ ଚାଲ ଯେନ୍ତାକି ଆପଣମାନେ ଦେଖିପାରୁଥିବେ ଆମେ ଏବେ ପହଞ୍ଚିଗନୁ ବସ୍ ଷ୍ଟାଣ୍ଡ ତ ଇଆଡ଼େ ଅଛନ୍ ଲିପୁ ବ୍ରୋ ଏବେ ଆମେ ବାଇକ୍ ଧରିକିନା ଯିମା ଆରୁ ସେମାନେ ଏବେ ବସ୍ତି ଯିବେ ଆରୁ ତାର ପଛେ ଆମେ ବି ଯିବାର ଅଛେ କଲେଜ ତ ଆମେ ତ 8 ଯିମୁ ତ ଏଇ ଲିପୁ ବ୍ରୋ ଗୋଟେ ଭଲ ଲୋକ ନାଇଁ ସେ ବୋ ଆମେ ହେଲା 8 କଲେଜ ଯାଉଛୁ ସେମାନେ ସକାଳୁ ଯିବା ଜରୁରତ କାଣା ଅଛି ହଁ ଭଲ ଲୋକ ନାଇଁ ସେ ସେମାନେ ସକାଳୁ ସକାଳୁ ମୋତେ ଯେନ୍ ଆଣି ଧରି ଆଣୁଛନ୍ ଯେ ଯେନ୍ ଥଣ୍ଡା ଦି ହଉ ଏବେ ଆମେ ବାଇକ୍ ଧରିକିନା ଯିମା ଘରକେ ଲିପୁ ବ୍ରୋ ଯିବେ ଏବେ କଲେଜ ହଉ ତ ସିଧା ଏବେ ଆମେ ଯିମା ଘରକେ ଆରୁ ଯେନ୍ତାକି ଆପଣମାନେ ଦେଖୁଛନ୍ ଏବେ ଆମେ ପୁରା ରେଡ଼ି କଲେଜ ଯିବା କାଜେ ତ ଯାଉଛୁ ଏବେ କଲେଜ ମୁଇଁ ସଲା ନେଇକି ସବକେ ନେଇ ଦେସି ଦେଖ ସକାଳେ କଲେଜ ଯିବା କାଜେ ମତେ ନେଇ ଦେବାର ଲାଗି କିଏ ନେଇ ଭାରିବା ପହିଲି ଫୁରସତ ମେ ନିକଲ ଏତେ ବେକାର ସାଙ୍ଗମାନେ ଅଛନ୍ ବେଳା ହେଇଯିବୁ ଗାଡ଼ି ବି ଅଛେ ସାଇକେଲ ବି ଅଛେ ହେଲେ ନେଇକି ମତେ ନେଇ ଦେବାର ଲାଗି କିଏ ନେଇ ନା କିଏ ସ୍କୁଲ ଯାଉଛେ କିଏ କାଇଁ ଭାଗୁଛେ କାଁ କର୍ମା ଚାଲି ଚାଲି ଯିମା ଏବେ ବସ୍ ଷ୍ଟାଣ୍ଡ ପତେ ଆରୁ ତ ସେନୁ ବସ୍ ଧର୍ମା ଆର୍ ଯିମା କଲେଜ ଆଜି ତ ବାଇକ୍ ବି ନେଇ ନା ବାଇକ୍ ବି ନେଇ ହେଇଛି ତା ନେଇ ହେଲେ ବାଇକ୍ ଅଛେ ହେଲେ ଆମଟା ନେଇ ନା ଆରୁ କାଣା କର୍ମା ହଉ ଯିମା ଏବେ କଲେଜ ହଉ ଚାଲ ଏବେ ସିଧା ବସ୍ ଷ୍ଟାଣ୍ଡ ଦେଖା ମା ଦେଖିଲେ ଏବେ ପହଞ୍ଚିଲି ମୁଁ କଲେଜ ଆରେ ବସ୍ରେ ସୁଟିଂ କରିକି ଭାବୁଥିଲି ୟାର ଯେନ୍ ଡେଟ୍ ଥିଲା ତ ଫୋନ୍ ବି କାଢ଼ି ନେଲା ଏତିକି ନେଇ ସୁଟିଂ ନେଇ କରିନା ତ ଏବେ ପହଞ୍ଚିନି ଏଇଟା କଲେଜ ଛକ ତ ଇନୁ ଏବେ ଚାଲି ଚାଲି ଯିମା କଲେଜକେ ଚାଲ ଏବେ କଲେଜକେ ଯିମା ଆଗକେ କାଁ କାଣା ହେଉଛି ସବୁ ଦେଖାଉଛେ ଚାଲ ଏବେ ତ ଏଇଟା ଆମେ 4 ଛକ ନେ ଅଛୁ ଦେଖ ଏଇଟା 4 ଛକ ଏଇଟା ତ ଏଇନେ ଆମର ବସ୍ ଚାଲିଛି ତ ଇନୁ ନେଇକି ଇନୁ ଏବେ ଯିମା କଲେଜକେ ତ କଲେଜରେ ସାଙ୍ଗମାନେ ବି ଜୁଗିଛନ୍ ସେମାନେ କବେଲୁ ଆସିଲେ ଆର ବାଇକ୍ ମାନକେ ପଳେଇ ଆସିଲେ ଆରୁ ମୁଇଁ ବି ବାଇକ୍ ଆଣିଥିଲି ନା କାଁ କରବ ମନି ଟିକେ ନେଇ ପାର ଲାଗିନି ସେତିକି ନେଇ ଆନି ତ ଏବେ ସିଧା ଯିମା କଲେଜକେ ତ ସେତିକି ଦେଖାଉଛି ଆର କାଁ କାଣା ହେଉଛି ହଉ ଚାଲ ଦେଖିପାରୁଥିବେ ଏବେ ଆମେ ଆମ ଗ୍ରୁପ୍ ପାଖେ ପହଞ୍ଚିଗନୁ ଇନେ ସବୁ ଅଛନ୍ ଏଇଟା ଆମ ସାଙ୍ଗମାନେ ସବୁ ଜାଗା ଟିକେ ଟିକେ ଦେଖାଅ ଇଆଡ଼େ ଗୋଟେ ବସିଛନ୍ ଦେଖ ଇଆଡ଼େ ସବୁ ଖେଳୁଛନ୍ ଏଇଟା ଖେଳୁଛନ୍ ସାଙ୍ଗମାନେ ଦେଖ ଦେଖ ଇମନେ ଇମନ ସବୁ ଚଠାଟା ଆମ ନେଇମନେ ଏଇଟା ହେଉଛି ଆମ ଗ୍ରୁପ୍ ଆମେ ଗୋଟେ ଗ୍ରୁପ୍ ନାଇଁ ସବୁ ତ ଏବେ ଯିମା କଲେଜ ଆଡ଼େ ବି ଟିକେ ଯିମା କଲେଜ ଟିକେ ସମା କଲେଜ ଆଡ଼େ କାଁ କାଣା ଚାଲିଛି ସବୁ ଟିକେ ଦେଖାବି କ୍ଲାସ୍ ଭିତରକେ ବି ଟିକେ ଟିକେ ଯିମା ତ ହଉ ଏବେ କଲେଜକେ ଯିମା ତ କଲେଜକେ ଗଲେ ଦେଖଉଛେ ସବୁ କାଁ କାଣା ଅଛେ ତ ଚାଲ କଲେଜ ଆଡ଼େ ଯିମା ତ ଯିମା ଏବେ କଲେଜକେ ଦେଖ ଆମେ ଆସିନୁ ଏଇଟା ଆମର ଗେଟ୍ କଲେଜ ଗେଟ୍ ଯିମା ଏବେ କଲେଜ ଭିତରକେ ଚାଲ ଯିମା ଚାଲ ଯିବା କଲେଜ ଭିତରେ ଯିମା ହଉ ଏବେ କଲେଜ ଭିତରେ ଟିକେ ଦେଖି ନାଚମା ତ ପଚାରେ ଆମର ଚଠାମନ ଉଷ୍ଣ ଏଇଟା ସବୁ ଏଇଟା ସବୁ ଆମର ଚଠାମନ ସାଙ୍ଗମନ ଚଠା ସାଙ୍ଗମନ ସବୁ ଦେଖ ତ ଇଆଡ଼େ ଦାଦାମାନେ ବି ଅଛନ୍ତି ସେନା ବସିଛନ୍ ତ ଏବେ ଯିମା କଲେଜ ଆଡ଼େ ଟିକେ ଦେଖ ଏଇଟା ବସିପାରୁଥିବେ ଏଇଟା ଆମର କଲେଜ ଇଆଡ଼େ ତ ଏବେ ଆମେ ଯାଉଛୁ ଏଇଟା ପିଲା ସିଧା ସିଧା ଓକେ ଏବେ ଆଗକେ ଚାଲିକି ସବୁ ବର୍ତ୍ତମାନ କ୍ଲାସ୍ ସରିଲା ଏବେ ଆମେ କ୍ଲାସ୍ ନୁ ବାହାରି ନୁ ଆର ଆସିନୁ ଏବେ ରେଷ୍ଟୁରାଣ୍ଟକେ ଇନେ ଏବେ ଟିକେ ଖାନା ପିନା କରମୁ ଆର ଯିମୁ ଆରୁ ରୁକ ଜରା ସବର କର ତ ଯିମା ରେଷ୍ଟୁରାଣ୍ଟ ଭିତରକେ ଯିମା ଆଉ ଦେଖମା କାଣା କାଣା ଅଛେ ତ ଦେଖିପାରୁଥିବେ ଦେଖ ଏବେ ଆମର ସାଙ୍ଗମାନେ ଇଆଡ଼େ ଅର୍ଡ଼ର ଦେଉଛନ୍ତି ଆଡ଼େ ତ ଦେଖ କାଁ କାଣା ଅଛି ତ କାଁ କାଣା ଖାଇଦେମା ଆର ଯିମା ଆର ଏବେ ଦେଖାମା ଖାଇ ସାରିଲା ପରେ ବର୍ତ୍ତମାନ ଆମେ ଖାଇ ପିଇ ସାରିନୁ ଏବେ ଇଭେଣ୍ଟ ମାନ କରି ସାରିନୁ ଆର ଏବେ ବସ୍ ଯୋଗିଛୁ ଆର ବସ୍ କେତେବେଳେ ଲାଗିବା ଯେ ଆର ଭାରି ଦୁଃଖର କଥା ଆଜ୍ଞା ଆର ବସ୍ ଆର ବସ୍ ତି ନେଇ ଆସି ହେଲା ବାଇକ୍ ଦେଖ ଆସିବାର ପଡ଼ବା ବସ୍ ତି ଯେନ୍ ଢେଲା ପେଲା ଇଆଡ଼େ ମହାନ ମସ୍କି ତ ବସ୍ କେତେବେଳେ ଆଇବା ଦେଖୁ ଆରୁ କାଁ କର୍ମା ଘରକେ ଯିମା ଆରୁ ଖାନା ପିନା ଟିକେ କର୍ମା ଆଜି ମ୍ୟାଚ୍ ଅଛେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଦେଖିବାର ପଡ଼ବା ତ ଆମେ ଦୁଇ ଲୋକ ଲାଇକ୍ କର ସବସ୍କ୍ରାଇବ୍ କର ଆମେ ଦୁଇ ଲୋକ ଅଛୁ ଏବେ ସେମାନେ କାନି ଆସିବେ ବାଇକ୍ ଟି ତ ମୁଇଁ ବସି ଯିବି ଏକଲା ଲୋକ ଆରୁ କାଁ କର୍ମା ଯିବାକେ ତ ପଡ଼ବା ଏକଲା ଲୋକ ହଉ ଠିକ୍ ଅଛେ ମୁଇଁ କରୁଛି ମୋର ବ୍ଲଗ୍ର ଏଣ୍ଡ ଯେସା ବ୍ଲଗ୍ ଭଲ ଲାଗିଲା ବୋଲେ ଲାଇକ୍ କରବ ସେୟାର କରବ ଆର ସବସ୍କ୍ରାଇବ୍ କରବ ଆର କମେଣ୍ଟ କରିବାଟା ବିଲକୁଲ ବି ନେଇ ଭୁଲ